नंदिकेश्वरी कविता काव्यटि आम आलोचना करूले द्वितीय सर्वर शेष पर्याय को आम पहुँची सारी निज पिता प्रेम पाई निंदा कर राजबाला नंदिका से पिता सहित विश्वासघातकता कर कि तार प्राणप्रिय चोड़गंगदेव को उत्कलर ईश्वर कराइबापी मन मन भावी तार अविकल चित्र प्रदान करिछंती कविवर राधानाथ राय प्रेम बड़े करी छत्रपति प्रेमिका कूड़े मुझे टेकएबी क्षति केवल जे से प्राणेश्वर हे उत्कल ईश्वर बोली कही नुहे प्रेम बड़े मु छत्रपति करी एवं प्रेमिका कूल में मुझे क्षति अर्थात छत्र टेकिकी मोर गौरव बढ़ाई रखी एहा कही मने मने चिंता करी एहा कही से कौन कला एहा कही पादू कल नादी भूसा उतारिला खेला खंज रिट दृषा एतिकी कही से निज पादरे पिंधिथिबा पाउजी जहाँ कि कल कल नाद करूथिला सही आभूषण को उतारी देला अर्थात खोली देला उतारिला खेला खंज रिट दृषा जे कि जार आखि खंजन बा कजलपाती पक्षी सदृश से ही खंजरीट दृषा तार पाउची को तार नुपुर को उतारी देला शरीर रु पादर अलग करदेला अति मृदु पदे राज सद्मे जाई सद्म कहले गृह जाणीच राज सद्मे कहले राजगृह राजपुर जाकि अति मृदु पदे धीर पादरे धीरे धीरे पाद पकईकि से जैकि राजपुर प्रवेश हला एवं राजा जेतेबेले निदरे सोइथिले सेतेबेले तांकर मणि तांको मस्तकरु चोरई नेला सेई जैत्र मणिटि तांको मस्तकरु चोराई नेला थिले नरनाथ गाढ़ निद्रा बस थिले हे जाग्रत ए पाप साहस असंभव मणि थांते एकांत निज चक्षु साक्ष्य मणि थांते भ्रांत से निज झियो को इत्ते भल पाउथिले नंदिकांकर पिता राजा निज झियो को निज झियो प्रति इत्ते आसक्त थिले महासक्त थिले से जदि चेई भी थांते ना सेतेबेले भी जदि मणि चोरै थांता नंदिका से निज आखिरे देखुथिले मध्ये ता विश्वास करि न थांते आ एबे त वर्तमान गाढ़ निद्रार आवेश रे रत अछंती नरपति आ सेई समय रे मणिटी को चोरी करी नहीं जाइछि राजबाला नंदिका दक्षिण को थिला सुडंग द्वार युद्ध दिन रुद्ध जार व्यवहार दक्षिण दिगरे थिला सुडंगटी से सुडंगर द्वार देशटी माने रास्ताटी जो कबाट थिला तहा दक्षिण दिगकु थिला आउ युद्ध जो दिन होइछि सेई दिनरु माता चंडिकांकर आज्ञा जोगु निज पिता कौन करथिले सही गड़र द्वार को सही सुडंगर द्वार को रुद्ध करथिले बंद कर देथिले जेवण द्वारे पूर्वे राणी माने अंतपुर जाउथिले नदी स्नाने जे द्वार कंची नंदिका सुंदरी न्यास प्राय रखिथिला जत्न करी जे द्वार रे जे रास्ता दे जे सुडंग दे पूर्वरु राणी माने युद्ध पूर्व राणी माने अंतपुर स्नान पाई जाउथिले नदी को स्नान पाई जाउथिले आउ जो द्वार कंची कंची कहले चाबी से द्वार चाबी नंदिका सुंदरी न्यास प्राय रखी जत्न करी न्यास कहले फेरई देवार सर्तरे मोर कि दरकार अच्छी रखी एवं मुझे रखी परवर्ती समय मुझे फेरई देवी यही सर्त रखी से कंची से चाबीटी जत्न सहकार रखी थिला कारण ता भीतर जो उद्देश्य थिला ताहा आम समस्त भल भाव जना से ही कंची से ही रतन सहित सुडंग कुबाला गला अलक्षिते केही सेतेबेले देखुन थिले रात्रीर मध्यजाम उपनीत समस्ते निद्रे अचेत प्राय से ही समय रे अति धीर पदपातरे से कंची नहींकरी से चाबी नहींकरी ता सहित से रत्न अर्थात मणि को नहींकरी जत्नर सहित से सुडंग को बाला
ପ୍ରବେଶ କଲା ସମସ୍ତଙ୍କର ଅଲକ୍ଷିତରେ କେହି ବି ଲକ୍ଷ୍ୟ କରୁନାହାନ୍ତି ତାକୁ କାହାର ନଜରରେ ବି ସେ ନାହିଁ ନିଶବଦେ ଫେଡ଼ି ସୁଡ଼ଙ୍ଗ ଦ୍ୱାର ହେଲା ବିଡ଼ାନାସି ଗଡ଼ରୁ ବାହାର ନିଶବଦେ ଟିକିଏ ବି ଶବ୍ଦ ହେଲା ନାହିଁ ଯେମିତି ଭାବରେ ସେ କବାଟ ଖୋଲିଲା ସେଇ ଦ୍ୱାର ଖୋଲିଲା ସୁଡ଼ଙ୍ଗର ଦ୍ୱାରକୁ ସାମାନ୍ୟତମ ବି ଶବ୍ଦ ହେଲା ନାହିଁ ନିଶବଦେ ଫେଡ଼ି ଖୋଲିଦେଇ ସେଇ ସୁଡ଼ଙ୍ଗର ଦ୍ୱାରକୁ ହେଲା ବିଡ଼ାନାସି ଗଡ଼ରୁ ବାହାର ତାପରେ ବିଡ଼ାନାସି ଗଡ଼ରୁ ସେ ବାହାରକୁ ଯିବାକୁ ଲାଗିଲା ଚଳିଲା ବିହଳ ହୋଇ ଆଶା ସୁଖେ ପର୍ବ ସର୍ବରିଷ ମୁଖୀ ପୂର୍ବ ମୁଖୀ ପର୍ବ ସର୍ବରିଷ ମୁଖୀ ମାନେ ପୂର୍ଣ୍ଣ ଚନ୍ଦ୍ରମୁଖୀ ସର୍ବରିଷ କହିଲେ ଚନ୍ଦ୍ର ଆଉ ପର୍ବ କହିଲେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସେହି ବିହଳ ହୋଇ ଅତି ଆନନ୍ଦରେ ବିହଳିତ ହୋଇଯାଇ କିଛି ପାଇବାର ଆଶା ନେଇ କିଛି କହିଲେ ନିଜର ସ୍ୱାମୀଙ୍କୁ ନିଜର ପରମ ପ୍ରିୟ ପୁରୁଷଙ୍କୁ ପାଇବାର ଆଶା ନେଇ ସେହି ପୂର୍ଣ୍ଣ ଚନ୍ଦ୍ରମୁଖୀ ପୂର୍ବାଭିମୁଖୀ ହେଲା ପୂର୍ବମୁଖରେ ଗମନ କଲା କୁସୁମ ପରସ ଯେ ନ ପାରେ ସହି ଆଜ ସେ ଭ୍ରମଇ କଣ୍ଟକିତ ମହି କବି ଏଠାରେ ବର୍ଣ୍ଣନା କରୁଛନ୍ତି ସାମାନ୍ୟ ଫୁଲ ଯାହାକି ଅତି କୋମଳ ଫୁଲର ପାଖୁଡ଼ା ଗୁଡ଼ିକ ସବୁ ଫୁଲର ପାଖୁଡ଼ା ପ୍ରାୟ ଅତିଶୟ କୋମଳ ସେହି କୋମଳ ପାଖୁଡ଼ାର ସ୍ପର୍ଶକୁ ଯେ ସହିପାରେ ନାହିଁ ଅର୍ଥାତ୍ ତା'ଠାରୁ ମଧ୍ୟ ସେହି ପାଖୁଡ଼ାଠାରୁ ମଧ୍ୟ ତା'ର ହୃଦୟ ତା'ର ଶରୀର ଆହୁରି କୋମଳ ସେହି କୋମଳମତୀ ନାରୀଟି ସେହି ରାଜବାଳା ନନ୍ଦିକା ସେ ପୁଣି ଆଜି କଣ୍ଟକିତ ମହିରେ ଆବଡ଼ା ଖାବଡ଼ା ରାସ୍ତାରେ ଗତି କରୁଥାଏ ନିଜ ଛାୟା ଦେଖି କମ୍ପଇ ସାଧ୍ୟ ସେ ନିଜର ଛାୟା ଦେଖିକିରି ଯେ ଭୟ କରୁଥିଲା ନିଜର ଛାଇକୁ ଦେଖିକିରି ଯେ ଭୟ କରୁଥିଲା ସାଧ୍ୟ ସେ କହିଲେ ଭୟରେ କମ୍ପି ଉଠୁଥିଲା ଆଜି ସେ ଧାଉଁଛି ନିବିଡ଼ ତମସେ ଆଜି ସେ ପୁଣି କ'ଣ କରୁଛି ଘୋର ଅନ୍ଧକାର ଭିତରେ ଘୋର ଅନ୍ଧକାର ରାତ୍ରିରେ ଆଗକୁ ନିର୍ଦ୍ୱନ୍ଦରେ ଧାଇଁ ଯାଉଛି ନିର୍ଭୟେ ନିଭୃତେ ଚାଲଇ ସୁତନୁ ଚାପେ ସର ଖଞ୍ଜି ସଙ୍ଗେ ଫୁଲଧନୁ ନିର୍ଭୟରେ ଅତି ନିର୍ଭୟ ଭାବରେ ଏବେ ଆଉ ତା ମନରେ ଡର ଭୟ କିଛି ନାହିଁ କେବଳ କିଛି ପାଇବାର ଆଶା ଅଛି ସେଇଥିପାଇଁ ସେ ନିର୍ଭୟରେ ନିଭୃତରେ ସମସ୍ତଙ୍କର ଅଜାଣତରେ ଚାଲଇ ସୁତନୁ ଚାପେ ସର ଖଞ୍ଜି ସଙ୍ଗେ ଫୁଲଧନୁ ସତେ ଯେଭଳିକି ସେ କ'ଣ କରିଛି ଫୁଲଧନୁ ହସ୍ତରେ ଧରି ନିଜର ପ୍ରିୟ ପୁରୁଷଙ୍କ ନିକଟକୁ କନ୍ଦର୍ପଙ୍କ ସହିତ କନ୍ଦର୍ପ ଅର୍ଥାତ୍ କାମ ବାସନା ତା ହୃଦୟରେ ଜାଗ୍ରତ ହୋଇଛି ସେଇ କନ୍ଦର୍ପର ସେଇ ଫୁଲ ହାରଟି ନେଇ ସତେ ଯେଭଳି ସେ ନିଜର ଗନ୍ତବ୍ୟସ୍ଥଳକୁ ଗତି କରୁଛି କାଠ ଯୋଡ଼ିତିରେ ପୂର୍ବ ପୁରୁଷର କୀର୍ତ୍ତି ରାଜିଶିରେ ନିବେଶୀ ପୟର ତାପରେ ଯେତେବେଳେ ସେ କାଠ ଯୋଡ଼ି ତୀରରେ ପ୍ରବେଶ କରିଛି କାଠ ଯୋଡ଼ିର ପଥର ବନ୍ଧ ମର୍କତ କେଶରୀଙ୍କର ସର୍ବପ୍ରଧାନ କୀର୍ତ୍ତି ଆମେ ଜାଣିଛୁ କାଠ ଯୋଡ଼ିର ଯେଉଁ ପଥର ବନ୍ଧ ରହିଛି ତାହା ସୁବର୍ଣ୍ଣ କେଶରୀ ରାଜାଙ୍କର ଅତି ପୁରାତନ ଏବଂ ସର୍ବପ୍ରଧାନ କୀର୍ତ୍ତି ଯାହାକି ତାର ବଂଶର ଜଣେ ରାଜା ତାର ପୂର୍ବ ପୁରୁଷଙ୍କର କୀର୍ତ୍ତି କାଠ ଯୋଡ଼ିତିରେ ପୂର୍ବ ପୁରୁଷର କୀର୍ତ୍ତି ରାଜି ଶିରେ ନିବେଶୀ ପୟର ସେ କୀର୍ତ୍ତି ରାଜିକୁ ଦେଖି ସେ କୀର୍ତ୍ତି ରାଜି ନିକଟରେ ଶିରକୁ ନିବେଶୀ ଏବଂ ସେଇ ରାସ୍ତା ଦେଇ ପୟର ଥାପି ସେ ଚାଲିଛି ନିବିଡ଼ ତିମିରେ ନନ୍ଦିକା ସିନ୍ଧୁନିରେ କିବା ବାଡ଼ବାଗ୍ନି ଶିଖା ନିବିଡ଼ ତିମିରରେ ଘୋର ଅନ୍ଧକାର ଭିତରେ ଏମିତି ଭାବରେ ନନ୍ଦିକା ଚାଲିଛି ଯେମିତିକି କଳା ମଚମଚ ସିନ୍ଧୁ ନିରରେ ସତେ ବା ବାଡ଼ବାଗ୍ନି ଶିଖା ଅଗ୍ନିର ଶିଖା ଦେଖାଦେଇଛି ଆଲୁଅର ଶିଖା ଦେଖାଦେଇଛି ସେଇଭଳି ସେ ଆଗକୁ ମାଡ଼ି ଚାଲିଛି ପ୍ରାଚୀନ ଅଭେ ଏବେ ରାଜହଂସବନ ଭେଦି ଉଛୁଳଇ ପ୍ରଭା ପ୍ରଶ୍ରବଣ ରାଜହଂସବନ କହିଲେ କଟକର ପୂର୍ବବର୍ତ୍ତୀ ଏକ ବନର ନାମ ପୂର୍ବକାଳରେ ଏଠାରେ ଗୋଟିଏ ବୃହତ ବଣ ଥିଲା ଯାହାର ନାଁ କି ଥିଲା ରାଜହଂସବନ ସେଇ ପ୍ରାଚୀ କହିଲେ ପୂର୍ବ ଆକାଶରେ ଏବେ ସେହି ଅର୍ଥାତ୍ ପୂର୍ବ ଦିଗରେ ଏବେ ସେହି ରାଜହଂସବନ ଦେଖାଯାଉଛି ଆଉ ତାହାକୁ ଭେଦିକିରି ସତେ ବା ସୂର୍ଯ୍ୟଙ୍କର କିରଣ ସରି ଚନ୍ଦ୍ରଙ୍କର କିରଣ ତାଙ୍କର ପ୍ରଭା ବିସ୍ତାର କରୁଛନ୍ତି ଚନ୍ଦ୍ର ତାଙ୍କର କିରଣ ବିସ୍ତାର କରୁଛନ୍ତି ରସା ତଳୁ କିବା ଭେଦିଣ ଅବନି ଉର୍ଦ୍ଧ୍ୱେ ଉଠେ ଫଣି ପତି ଫଣା
ଫଣାମଣି ସତେ ହେବା ପାତାଳରୁ ଫଣିପତି କହିଲେ ବାସୁକି ନାଗ ତାଙ୍କର ଫଣା ଟେକି ଉପରକୁ ଚାହିଁଥିଲା ଭଳିଆ ସେ ଅନ୍ଧାର ଭିତରେ ସେଇ ମାନେ ଫଣା ଟେକି ଯେଉଁ ଚାହିଁଛନ୍ତି ବାସୁକି ନାଗ ତାଙ୍କ ମୁଣ୍ଡରେ ମସ୍ତକରେ ମଣି ରହିଛି ସେଇ ମଣି ଝଟକି ଉଠୁଛି। ଠିକ୍ ସେହିଭଳି ରାଜାବାଳା ନନ୍ଦିକା ଯେତେବେଳେ ଆଗକୁ ଗତି କରୁଛି ତା ହାତରେ ସେଇ ଯନ୍ତ୍ରମଣି ରହିଛି ତାହା ମଧ୍ୟ ଝଲସି ଉଠୁଛି। ଦୂରେ ସହକାର କୁଞ୍ଜ ରନ୍ଧ୍ର ଜାଲେ ଚନ୍ଦ୍ରମା ମୂରତି ଶୋଭେ ପ୍ରାଚୀ ଭାଲେ ଦୂରରେ ଯେଉଁ ସହକାର ବଣ ରହିଛି ସେହି ସହକାର କୁଞ୍ଜରେ ଯେଉଁ ଛୋଟ ଛୋଟ ରନ୍ଧ୍ର ରହିଛି ପତ୍ର ଗହଳରେ ଯେଉଁ ଛୋଟ ଛୋଟ ଟିକିଏ ରନ୍ଧ୍ର ରହିଛି ତାରି ଭିତରେ ଚନ୍ଦ୍ରମା ମୂର୍ତ୍ତି ଶୋଭେ ଚନ୍ଦ୍ରଙ୍କର କିରଣ ଟିକିଏ ଟିକିଏ ପ୍ରକାଶିତ ହେଉଛି ଏବଂ ତାହା ପ୍ରାଚୀ ଭାଲରେ ପୂର୍ବ ଦିଗର ଭାଲରେ ଅର୍ଥାତ୍ ପୂର୍ବ ଦିଗରେ ଅତିଶୟ ମନୋରମ ଭାବରେ ଦେଖାଯାଉଛି। ଅନ୍ଧକାରେ ଇନ୍ଦୁ କିରଣ ପଡ଼ିଲା ଅତଣ୍ଡିକି ଶ୍ୟାମ ତମାଳେ ତମାଳେ ଜଡ଼ିଲା ଅନ୍ଧକାରରେ ଘୋର ଅନ୍ଧକାର ଭିତରେ ଯେଉଁ ସ୍ଥାନରେ ସିନ୍ଧୁ ଇନ୍ଦୁଙ୍କର କିରଣ ପଡ଼ୁଛି ସେହି ସ୍ଥାନରେ ସତେକି ଶ୍ୟାମଳ ବନ ଭିତରେ ଅତଣ୍ଡି ବୃକ୍ଷ ଶୋଭା ପାଉଛି ଭଳିଆ ମନେ ହେଉଛି। ଅତଣ୍ଡି ଯାହାକି ଧଳା ରଙ୍ଗର ପତ୍ର ବିଶିଷ୍ଟ ଏକ ବୃକ୍ଷ ଲତା ଏକ ଲତା ଯାହାର ପତ୍ର ଶ୍ୟାମଳ ବନରାଜି ଭିତରେ ଧଳା ପତ୍ର ଯେମିତି ଦିଶିବ ଠିକ୍ ସେହିଭଳି ଅନ୍ଧକାର ଘୋର ଅନ୍ଧକାର ଭିତରେ ଚନ୍ଦ୍ରଙ୍କର ଧବଳ କିରଣ ପଡ଼ି ସେମିତି ମନେ ହେଉଛି। ଧବଳ କୁସୁମେ ଭୁସିଲା କବରୀ ଭାବେ ଅବା ଶୋଭା ମୟୀ ବିଭାବରୀ ଧଳା ରଙ୍ଗର ପୁଷ୍ପରେ ସତେବା ନିଜ କବରୀକୁ ସଜେଇ ଦେଇଛି ଭୂଷିତ କରିଦେଇଛି ସେଇ କିଏ କିଏ ଭୂଷିତ କରିଛି ଶୋଭାମୟୀ ବିଭାବରୀ ବିଭାବରୀ କହିଲେ ରାତ୍ରି ଶୋଭାମୟୀ ରାତ୍ରି ସତେବା ଧଳା ରଙ୍ଗର ଫୁଲରେ ନିଜ କବରୀକୁ ସଜେଇ ଦେଇଛି ସେଇଭଳିଆ ମନେ ହେଉଛି। ତେଜିଲା ତିମିର ନିଜ ରାଜ୍ୟ ପାଟ ଅନ୍ଧକାର ସତେବା ନିଜ ରାଜ୍ୟର ପାଟକୁ ପରିତ୍ୟାଗ କରି ନବୋଦିତ ଦେଖି ପରିତ୍ୟାଗ କରିଛି ଯେତେବେଳେ କି ନବୋଦିତ ହୋଇଛନ୍ତି ନୂଆ ଭାବରେ ଉଦିତ ହୋଇଛନ୍ତି ସର୍ବରୀ ସମ୍ରାଟ କହିଲେ ରାତ୍ରିର ସମ୍ରାଟ ଅର୍ଥାତ୍ ଚନ୍ଦ୍ର ଆକାଶରେ ଉଦିତ ହୋଇଛନ୍ତି ଅନ୍ଧକାର ସେତେବେଳେ ନିଜ ରାଜ୍ୟର ପାଟକୁ ତ୍ୟାଗ କରିଛି। ପାପି ହୃଦେ ପୁଣି ପର୍ବତ କନ୍ଦରେ ଆଶ୍ରୟ ଭୋଜିଲା ଯାଇ ତରତରେ ପାପ ଯେଉଁମାନେ ପାପି ସେହି ପାପି ହୃଦୟ ପୁଣି ପର୍ବତ କନ୍ଦରକୁ ଯାଇକରି ସେହି ସମୟରେ ଆଶ୍ରୟ ଭୋଜିଛି ତପତି ତରଭରି କାଳେ କେହି ଦେଖିଦେବେ କି ଏଇଆ ଭାବିଛି ଏବଂ ପର୍ବତ କନ୍ଦରରେ ଯାଇ ସମ୍ୟକ ମାନେ ଅତି ଅଳ୍ପ ସମୟ ପାଇଁ ଆତ୍ମଗୋପନ କରିଛି ଏଇ ରାଜବାଳା ନନ୍ଦିକା। ଧୂର୍ଯ୍ୟଟି ଜଟାରୁ ଜେହ୍ନେ ଗଙ୍ଗା ଜଳ ଜ୍ୟୋତ୍ସ୍ନାପୁର ପୁରୀ ଅଛି ଧରାତଳ ସେଇ ଯେଉଁ ଅନ୍ଧାର ଭିତରେ ଚନ୍ଦ୍ରଙ୍କର କିରଣ ଝଲସି ଉଠୁଛି ପୁଣି ସେ ଯେଉଁ ହାତରେ ମଣି ଧରିଛି ସେଇ ମଣିର ଉଜ୍ଜ୍ୱଲ୍ୟତା ପ୍ରକାଶ ପାଉଛି ସେତେବେଳେ ସେ ଭାବୁଛି ତାକୁ କାଳେ କେହି ଦେଖିଦେଉଛନ୍ତି କି ଆଉ ସେଇଥିପାଇଁ ସେ ପର୍ବତ କନ୍ଦରରେ ଯାଇକରି କିଛି ସମୟ ଲୁଚି ଯାଇଛି ଆଶ୍ରୟ ପର୍ବତର ଆଶ୍ରୟ ନେଇଛି। ପୁଣି ସେହି ସମୟର ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି କବି ଧୂର୍ଯ୍ୟଟି ଜଟାରୁ ଧୂର୍ଯ୍ୟଟି କହିଲେ ମହାଦେବ ସ୍ୱୟଂ ଶିବ ତାଙ୍କର ଜଟାରୁ ଯେଭଳିକି ଗଙ୍ଗା ଜଳ ବହୁଛି ଏବଂ ସେହି ଗଙ୍ଗା ଜଳରେ ମାନେ ଚନ୍ଦ୍ରଙ୍କର କିରଣ ଗଙ୍ଗା ଜଳ ଭଳିଆ ପ୍ରତୀତ ହେଉଛି ଏବଂ ଚନ୍ଦ୍ର ମଧ୍ୟ ମହାଦେବଙ୍କର ଜଟାରେ ଥାଆନ୍ତି ଆଉ ସେ ଗଙ୍ଗା ସହିତ ମିଶିକିରି ତାଙ୍କର ଯେଉଁ ଜଳରାଶି ପଡ଼ୁଥାଏ ଚନ୍ଦ୍ରଙ୍କର କିରଣ ସେ ଜଳରାଶି ଉପରେ ପଡ଼ୁଥାଏ ତାହା ଯେଭଳି ଦିଶୁଥାଏ ସତେ ବା ସେହି ଜ୍ୟୋତ୍ସ୍ନାରେ ସେହି ଆଲୁଅରେ ସମଗ୍ର ଧରାତଳ ପୁରୀ ଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। ବିଭାସୟୀ ଜ୍ୟୋତ୍ସ୍ନା ହାସିନୀ ଜାମିନୀ ଶ୍ୱେତ ଦ୍ୱୀପ ପ୍ରାୟ ବିଷୟୀ ମେଦିନୀ ଯେତେବେଳେ ଜ୍ୟୋତ୍ସ୍ନା ହାସିନୀ ଜାମିନୀ ଚନ୍ଦ୍ରଙ୍କର କିରଣ ପାଇ ରାତ୍ରି କେମିତି ଦିଶୁଛି ଶ୍ୱେତ ଦ୍ୱୀପ ପ୍ରାୟ ଧଳା ଦ୍ୱୀପ ପ୍ରାୟ ଚାରିଆଡ଼େ ସମୁଦ୍ର ଏବଂ ମଝିରେ ଯେଉଁ ଦ୍ୱୀପ ତାହା ଧଳା ରଙ୍ଗର ସେଇଭଳିଆ ସମଗ୍ର ପୃଥିବୀ ପ୍ରତୀତ ହେଉଛି। ଝଳେ କାଠ ଯୋଡ଼ି ନୀଳ ଜଳ ରାଶି ସେଇ ଚନ୍ଦ୍ର କିରଣରେ ଧବଳ ବର୍ଣ୍ଣର ଚନ୍ଦ୍ର କିରଣରେ କାଠ ଯୋଡ଼ିର ନୀଳ ଜଳ ରାଶି ଝଟକି ଉଠୁଛି କୌତୁକେ ଚନ୍ଦ୍ରିକା ତହିଁ ବୁଲେ ଭାସି ଜଳ ଯେତେବେଳେ ଦୋଳାୟିତ ଅବସ୍ଥାରେ ଅଛି
पवन रे लहड़ी खेलुची सेतेबेले चंद्रंकर किरण मध्य चंद्र मध्य ता तुलरे सेही जल सहित भासी बुलुछंती सते बासे कौतुक क्रीड़ा करुछंती कौस्तुभ सम करे झकमक प्रति विचि पक्षे चंद्रमा पदक कौस्तुभमणि विष्णुकर पक्षरे शोभा पाउथिबा एक सुंदर मणि सेई कौस्तुभ भळी कौस्तुभ मणि भळी ताहा झकमक करि उठुची कोठी काठजोड़ी र गर्भरे नील जलराशि गर्भरे जेतेबेले चंद्र किरण पड़ुची प्रति विचि पक्षे चंद्रमा पदक सेई कौस्तुभ जेभली शोभा पाए विष्णुंकर पक्षरे कौस्तुभमणि जेभली शोभा पाए ठीक सेइभली काठजोड़ी पक्षरे काठजोड़ीर नील जलराशि पक्षरे पदक भलिया शोभा पाउछि चंद्रमाकर किरण चंद्रंकर किरण बा चंद्र स्वयं चंद्र तबे आजिर भिडियोटिकु आमे एठी रखिबा एमिति आमे अल्प अल्प पढ़िबा कारण बेसी पढ़ेबार मोर पेसेंस नाही तुमने जाच मु वर्तमान माने क्यों अवस्था दे गति करुची तुमकर सुविधा हे बोली मु टिके टिके वीडियो करि दउची आ रेगुलर एभली करी तुमने जदि इथरु किछि मात्रा रे भी उपकृत हेबो मोर एते परिश्रम सार्थक हेबो बोली मु भाबुची तबे परवर्ती समय यार परवर्ती भाग आम आलोचना करिबा आउ बेसी नाही 8-9 पेज पृष्ठा अच्छी बोधे तेरे यही भाव में आई तीन दिन में मु सारे चेष्टा करी।